ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୂଳାର ଏକ ଖଟା, ଯାହା ବିନା ପିଆଜ ରସୁଣରେ ତିଆରି। ଆପଣ ତାକୁ ଯେକୌଣସି ବାର ବ୍ରତରେ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଆମେ ପ୍ରସ୍ତୁତ କରିନେବା ତା ପାଇଁ କିଛି ମସଲା। ମୁଁ ଏଠି 4 ଚାମଚ ଏଠି ଧଳା ସୋରିଷ ନେଇଛି ଆଉ 1 ଚାମଚ ନେଇଛି ଜିରା। ତାକୁ ଆମେ ପାଣିରେ ବତୁରେଇ ଦେଇ କିଛି ସମୟ ପାଇଁ ଛାଡ଼ି ନେବା। ମୂଳା ପ୍ରାୟତଃ ସମସ୍ତଙ୍କୁ ପସନ୍ଦ ନଥାଏ, କିନ୍ତୁ ଆପଣ ମୋ ଷ୍ଟାଇଲ୍ର ଥରେ ଏଇ ମୂଳା ଖଟାକୁ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଏଠି ଗୋଟେ ମୂଳାକୁ ଭଲ ଭାବରେ ଧୋଇ ନେଇଛି, କିନ୍ତୁ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ମୂଳାକୁ କମ୍ ବେଶୀ ମଧ୍ୟ କରିପାରିବେ। ମୂଳାର ତ ଆପଣ ବହୁତ ରେସିପି ଖାଇଥିବେ, କିନ୍ତୁ ଆପଣ ଏଇ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ। ମୁଁ ଏଠି କଡ଼େଇ ଗୋଟେ ନେଇଯାଇଛି। କଡ଼େଇରେ କିଛି ଆମେ ପାଣି ଦେଇଦେବା। ପାଣି ଟିକେ ଗରମ ହେଇସାରିଲା ପରେ ମୁଁ ଏଠି 1 ଚାମଚ ଲୁଣ ଆଉ 1 ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରି ନେଉଛି। ପାଣି ଆମର ଏଠି ଫୁଟି ଆସିଲାଣି। କାଟିକି ରଖିଥିବା ମୂଳାକୁ ଆମେ ଏବେ ଆଡ଼୍ କରିନେବା। ତାକୁ କଭର୍ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 10 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଆମର ସୋରିଷର ପେଷ୍ଟଟାକୁ ରେଡ଼ି କରିଦେବା। ଏଠି ଆମର ସୋରିଷର ପେଷ୍ଟ ରେଡ଼ି ହେଇଯାଇଛି। ଏଇ ରେସିପିରେ ବେଶୀ ଆମର ତେଲ ମସଲାର ବ୍ୟବହାର କରିବାର ନାହିଁ। ବହୁତ ହି କମ୍ ତେଲ ମସଲାରେ ଆମେ ଏଇ ଖଟାଟିକୁ ପ୍ରସ୍ତୁତ କରିବା। ଦେଖିପାରୁଥିବେ, ମୂଳାଟି ଏବେ ଆମର ସିଝି ଯାଇଛି। ମୂଳାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। କଡ଼େଇରେ ମୁଁ ଏବେ କିଛି ତେଲ ଦେଇଦେବି। ତେଲ ଗରମ ହେଇସାରିଲା ପରେ ମୁଁ ଚାରିରୁ ପାଞ୍ଚଟି ବଡ଼ିଟାକୁ ଭଲ ଭାବରେ ଭାଜି ନେବି। ଆପଣ ମଧ୍ୟ ବଡ଼ିକୁ ଆପଣଙ୍କ ହିସାବରେ କମ୍ରୁ ବେଶୀ କରିପାରିବେ। ମୁଁ କଡ଼େଇରେ ଏବେ 1 ଚାମଚ ସୋରିଷ ତେଲ ନେଇଛି, 1 ଚାମଚ ପଞ୍ଚ ଫୁଟଣ, କିଛି ଭୃସୁଙ୍ଗା ପତ୍ର ନେଇଯାଇଛି। ତାକୁ ଟିକେ ଭାଜି ସାରିଲା ପରେ କାଟିକି ରଖିଥିବା ଟମାଟୋକୁ ଏଇଠି ଆଡ଼୍ କରିନେଇଛି। ଟମାଟୋକୁ ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଟମାଟୋ ଟିକେ ସଫ୍ଟ ହେଇସାରିଲା ପରେ ଆପଣ ଏଠି ମୂଳାକୁ ଆଡ଼୍ କରିନେବେ। ମୂଳା ଟିକେ ଫୁଟିଗଲା ପରେ ଆପଣ ଏଠି ବାଟିକି ରଖିଥିବା ସୋରିଷକୁ ଆଡ଼୍ କରିନେବେ। ସୋରିଷ ଭଲ ଟିକେ ଫୁଟି ଆସିଲା ପରେ ଆମେ ଏଠି ବଡ଼ିକୁ ଆଡ଼୍ କରିନେବା। ବଡ଼ିକୁ ଟିକେ ସଫ୍ଟ କରିବା ପାଇଁ ଆମେ କଡ଼େଇର ଲିଡ଼୍କୁ ଘୋଡ଼େଇ ନେବା 1ରୁ ମିନିଟ୍ ପର୍ଯ୍ୟନ୍ତ। ଏଠି 1 ମିନିଟ୍ ହେଇଯାଇଛି। ଆମର ବଡ଼ିଟା ମଧ୍ୟ ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ଆଡ଼୍ କରିବା ଖଟାର ମେନ୍ ଇନଗ୍ରିଡ଼ିଏଣ୍ଟ। ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଆମ୍ବୁଲ। ଯଦି ଆପଣଙ୍କୁ ବେଶୀ ଖଟା ପସନ୍ଦ, ଆପଣ ୟା ପୂର୍ବରୁ ମଧ୍ୟ ଆମ୍ବୁଲକୁ ଆଡ଼୍ କରିପାରିବେ। ଯଦି କମ୍ ପସନ୍ଦ, ଏଇ ଟାଇମ୍ରେ ଆପଣ ଆମ୍ବୁଲକୁ ଆଡ଼୍ କରନ୍ତୁ। ଏବେ ଆମର ପ୍ରସ୍ତୁତ ହେଇଗଲା ମୂଳା ଖଟା। ଗରମା ଗରମ ଭାତ ସହିତ ଖାଆନ୍ତୁ ଆଉ ମୂଳା ଖଟାକୁ ଏନ୍ଜୟ କରନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।